ନମସ୍କାର ବନ୍ଧୁଗଣ, ଜେ ଷ୍ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଜାଣିବା ଦୁଦୁରା ଗଛ ବିଷୟରେ। ତ ଆମ ଚ୍ୟାନେଲ୍କୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଦୁଦୁରା ଗଛର ସବୁ ଔଷଧୀୟ ଗୁଣ ଗୁଡ଼ିକ ଜାଣିଯିବେ, କ'ଣ କ'ଣ ହୁଏ ତାହା ଜାଣିଯିବେ। ତ ଚାଲ, ଭିଡ଼ିଓକୁ ଡେରି ନକରି ଦେଖିବା। ଚାଲ ପ୍ରଥମେ ଜାଣିବା, ଦୁଦୁରା ଗଛକୁ ହିନ୍ଦୀରେ ଧାତୁରା କୁହାଯାଏ, ଓଡ଼ିଆରେ ଦୁଦୁରା କୁହାଯାଏ ଓ ସଂସ୍କୃତରେ ଧସ୍ତୁର ବୋଲି କୁହାଯାଏ। ଦୁଦୁରା ଗଛ ଭାରତରେ ପ୍ରାୟ ସର୍ବତ୍ର ଦେଖାଯାଏ। ପୁରାତନ ଭାରତୀୟ ଶାସ୍ତ୍ରରେ ଏହାର ନାମ ଶିବଶେଖର ରଖାଯାଇଛି। ଶିବଙ୍କ ସଙ୍ଗେ ଏହି ଫୁଲର ସମ୍ବନ୍ଧ ଥିବାରୁ ଏହାର ନାମ ଏପରି ରଖାଯାଇଛି। ଏହା ଏକ ବୁଦା ଜାତୀୟ ଗୁଳ୍ମ ଅଟେ। ଉଚ୍ଚତା ପ୍ରାୟ 1 ମିଟର ହେବ। ପତ୍ରଗୁଡ଼ିକ ଅଣ୍ଡାକାର ଅଟେ ଏବଂ ଏଗୁଡ଼ିକ ବଡ଼ ବଡ଼ ହୁଏ। ପତ୍ରର ଧାର ଦନ୍ତୁରିତ। ଫୁଲ ପତ୍ର କକ୍ଷରେ ହୁଏ। ଏଗୁଡ଼ିକ ବଡ଼ ବଡ଼, ଆକାର କାହାଳୀ ପରି ଅଟେ। ଅନେକ ସମୟରେ ଫୁଲର ରଙ୍ଗ କଳା ହୋଇଥାଏ। କେତେକ ଅଳ୍ପ ଲାଲ ମିଶ୍ରିତ କଳା ରଙ୍ଗର ଅଟେ। ଆଉ କେତେକ କଳା ଦୁଦୁରା ଅତି ଗାଢ଼ ବର୍ଣ୍ଣର ଅଟନ୍ତି। ଏଗୁଡ଼ିକ କ୍ୱଚିତ୍ ଦେଖାଯାଏ। ଫଳଗୁଡ଼ିକ ଗୋଲାକାର। ଏହା ପ୍ରାୟ ଚାରି ଭାଗରେ ବିଭକ୍ତ ହେବା ପରି ଦେଖାଯାଏ। ଫଳ ଉପରେ କଣ୍ଟା ଥାଏ। ଏହି ଗଛ ସାଧାରଣତଃ ସମଶୀତୋଷ୍ଣ ଅଞ୍ଚଳରେ ଦେଖାଯାଏ। ପ୍ରାୟ 2500 ମିଟର ଉଚ୍ଚରେ ପାହାଡ଼ିଆ ଅଞ୍ଚଳରେ ଏହା ଦେଖାଯାଏ। ଏବେ ଜାଣିବା ଦୁଦୁରା ଗଛର ଔଷଧୀୟ ଗୁଣ। ଶୁଖିଲା ପତ୍ର, ଫୁଲ ଓ ମଞ୍ଜିରେ ଔଷଧୀ ଗୁଣ ଅଛି। ଏହି ଗଛର ପତ୍ରରେ ହାଇଓସିଆମିନ୍ ନାମକ ଉପକ୍ଷାର ଥାଏ। ଏହି ପ୍ରକାର ଉପକ୍ଷାର ବେଲାଡୋନା ବା ହାଇଓସିଆମସ୍ ନାମକ ଗଛରେ ମଧ୍ୟ ଥାଏ। ବେଲାଡୋନା ପରି ଏହି ଗଛର ଗୁଣ ଅଛି। ଏହା ଶ୍ୱାସନୀ ରୋଗରେ ଅତି ଉପକାରୀ। ଶ୍ୱାସ ରୋଗରେ ମଧ୍ୟ ବ୍ୟବହାର କରାଯାଏ। ଏହା ଯୁଗ୍ମ ଶ୍ୱାସନଳୀକୁ ଉତ୍ତେଜିତ କରିବା ଦ୍ୱାରା ରୋଗ ଉପଶମ ହୁଏ। ପାଟିରୁ ସର୍ବଦା ଲାଳ ବହୁଥିଲେ ଏହି ଗଛର ପତ୍ର ବାଟି ଖାଇଲେ ଉପଶମ ହୁଏ ଓ ଲାଳ ବୋହିବା ବନ୍ଦ ହୁଏ। ଏହା କଫରୋଧକ ଓ ନିଦ୍ରାକାରକ। ଏହାର ଶୁଖିଲା ପତ୍ରକୁ ପୋଡ଼ି ସେହି ଧୂଆଁକୁ ସେବନ କଲେ ଶ୍ୱାସ ରୋଗ ଭଲ ହୁଏ। ଏହାକୁ ପିଲା ପରି ବ୍ୟବହାର କରାଯାଇପାରେ। ଅଧିକ କାଶ ହେଉଥିଲେ ଏହାଦ୍ୱାରା ତାହା ଉପଶମ ହୁଏ। କଳା ଦୁଦୁରାର ବିଷୟ ଜାଣିବା। ଯେଉଁ କଳା ଦୁଦୁରାର କଥା ଆଗରୁ କୁହାଯାଇଛି, ତାହାର ବୈଷୟିକ ନାମ ହେଲା ଡାଇଲୋଟମେଟିକ୍। ଏହାର ଫୁଲ କଳା ରଙ୍ଗର ଅଟେ। ଏହାର ପାଖୁଡ଼ା ଅନେକ ସମୟରେ ଚାଷ ଦ୍ୱାରା ଦୁଇ ପରସ୍ତର ହୋଇଥାଏ ଓ ଅତି ସୁନ୍ଦର ଦେଖାଯାଏ। ଅନେକ ସମୟରେ ଏହାର ଫୁଲର ରଙ୍ଗ ଧଳା ବା ବାଇଗଣୀ ମଧ୍ୟ ହୁଏ। ଫଳ ଉପରେ ଛୋଟ ଛୋଟ କଣ୍ଟା ଥାଏ। କଳା ଦୁଦୁରା ପତ୍ରର ରସ କାନରେ ପକାଇଲେ କାନର କ୍ଷତ ଭଲ ହୁଏ। ପତ୍ରକୁ ବାଟି ପାଦରେ ଲେପ ଦେଲେ ଘୋଳାବିନ୍ଧା ଓ ଅଧିକ ଝାଳ ବୋହିବା ବନ୍ଦ ହୁଏ। କଳା ଦୁଦୁରା ପତ୍ରର ରସ ସଙ୍ଗେ ଦଭାରସ ମିଶାଇ ମୁଣ୍ଡରେ ଲଗାଇଲେ କେଶର ଅକାଳ ପକ୍ୱତା ଦୂର ହୁଏ। ଏହାର ରସ ଦ୍ୱାରା ଚଣ୍ଡାମୁଣ୍ଡରେ ମଧ୍ୟ କେଶ ଉଠେ। ଏହାର ଫଳକୁ ପୋଡ଼ି ପାଉଁଶ କରି ସୋରିଷ ତେଲରେ ଖୋଳି ଲଗାଇଲେ ବ୍ରଣ, ବିଞ୍ଚି ଓ କଟା ଘା ଭଲ ହୁଏ। କାନର ନାନା ପ୍ରକାର ରୋଗରେ ଦୁଦୁରା ପତ୍ରର ରସ ବ୍ୟବହାର କରାଯାଏ। ତ ଆଜି ପାଇଁ ଏତିକି ବନ୍ଧୁଗଣ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ ଓ ସେୟାର ଓ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ।